ଆଲୋକରେ ତୁମେ ଅନ୍ଧାରରେ ତୁମେ ବିଦ୍ୟମାନ ତୁମ ସତ୍ତା ଜଗତ ରକ୍ଷଣ ଜଗତ ପାଳନ ତୁମେ ମୋ ସର୍ବମୟ କର୍ତ୍ତା ତୁମେ ମୋ ସର୍ବମୟ କର୍ତ୍ତା। ମୁଁ ସୁକାନ୍ତ ଆପଣଙ୍କୁ ୟୋର୍ ଚଏସ୍ ଇଜ୍ ମାଇ ଭଏସ୍ର ଏହି ଭିଡ଼ିଓରେ ହୃଦୟ ସହିତ ସ୍ୱାଗତ କରୁଛି। ଛୋଟ ଛୋଟ କାହାଣୀ ଲୋକଙ୍କ ଜୀବନ ବଦଳି ଦେଇଥାଏ। କିଏ ଜାଣିଛି ତାଙ୍କ ବାରଣ ପଛରେ ଆମର ମଙ୍ଗଳ ଲୁଚି ରହିଛି। ଆଜି ଆସନ୍ତୁ ଏହି ବିଷୟରେ ସୁନ୍ଦର କାହାଣୀଟି ଶୁଣିବା। ଗୋଟିଏ ଛୋଟିଆ ପକ୍ଷୀଟିଏ ଜଙ୍ଗଲ ସାରା ଘୁରି ବୁଲୁଥିଲା। ନିଜେ ଓ ନିଜ ଛୁଆମାନଙ୍କର ବସାର ସନ୍ଧାନରେ ସେ ଗଛ ଖୋଜୁଥିଲା। ଏତିକି ବେଳେ ସେ ଛୋଟିଆ ପକ୍ଷୀଟିର ନଜର ନଦୀ କୂଳରେ ଥିବା ଦୁଇଟି ବୃକ୍ଷ ଉପରେ ପଡ଼ିଲା। ସେ ଛୋଟିଆ ପକ୍ଷୀଟି ଡେରି ନ କରି ପ୍ରଥମ ବୃକ୍ଷ ପାଖକୁ ଯାଇ ବିନମ୍ର ଅନୁରୋଧ କରି ତାଙ୍କୁ କହିଲା ଯେ ହେ ବୃକ୍ଷ, ଆଗକୁ ବହୁତ ଜୋର ବର୍ଷା ଆସିବାର ଅଛି। ତୁମେ ଯଦି ଅନୁମତି ଦେବ ମୁଁ ତୁମ ଡାଳରେ ବସା ବାନ୍ଧି ମୋ ଛୁଆ ଓ ମୁଁ ରହିବୁ। ସେ ପ୍ରଥମ ବୃକ୍ଷଟି ଛୋଟିଆ ପକ୍ଷୀଟିକୁ ମନା କରିଦେଇଥିଲା। ନିରାଶ ହୋଇ ସେ ଛୋଟିଆ ପକ୍ଷୀଟି ନଦୀ କୂଳରେ ଥିବା ସେ ଦ୍ୱିତୀୟ ବୃକ୍ଷ ପାଖକୁ ଯାଇକି ଅନୁରୂପ ଭାବରେ ଅନୁରୋଧ କରିଥିଲା। ଦ୍ୱିତୀୟ ବୃକ୍ଷଟି ହଁ କହିଲା ପରେ ସେ ଛୋଟିଆ ପକ୍ଷୀ ଓ ତା ଛୁଆମାନେ ସେଠାରେ ବସା ବାନ୍ଧି ରହିବାକୁ ଲାଗିଲେ। କିଛି ଦିନ ଭିତରେ ବହୁତ ଜୋରରେ ବର୍ଷା ଆସିଲା। ନଦୀର ସ୍ରୋତ ଜୋରରେ ବହିବାକୁ ଲାଗିଲା, ପାଣି ଫୁଲିବାକୁ ଲାଗିଲା। ଠିକ୍ ଏତିକି ବେଳେ ସେ ପ୍ରଥମ ଗଛଟି ମୂଳରୁ ଉପାଡ଼ି ଯାଇଥିଲା ଏବଂ ସେହି ନଦୀର ସ୍ରୋତରେ ଭାସି ଭାସି ଯାଉଥିଲା। ଛୋଟିଆ ପକ୍ଷୀଟି ଯେତେବେଳେ ଦେଖିଲା ସେ ପ୍ରଥମ ବୃକ୍ଷଟି ଭାସି ଭାସି ଯାଉଛି, ତାଙ୍କୁ ସେତେବେଳେ କହିଲା, ଏହା ହେଉଛି ତୁମର ନିଷ୍ଠୁର ସ୍ୱଭାବର ପରିଣତି। ମୁଁ ଯେତେବେଳେ ତୁମ ପାଖକୁ ଶରଣ ନେବାକୁ ଯାଇଥିଲି ତୁମେ ମନା କରିଦେଇଥିଲ। ଏହା ଶୁଣିଲା ପରେ ସେ ପ୍ରଥମ ବୃକ୍ଷଟି କହିଲା, ମୁଁ ଜାଣିଥିଲି ଏହି ଆସୁଥିବା ବର୍ଷାରେ ମୁଁ ଆଉ ନିଜକୁ ତିଷ୍ଠିକି ରଖିପାରିବିନି, ରକ୍ଷା କରିପାରିବିନି। ମୁଁ ନିଶ୍ଚୟ ଭାଙ୍ଗିଯିବି। ଆଉ ଏଥିପାଇଁ ହିଁ ମୁଁ ତୁମକୁ ମନା କରିଦେଇଥିଲି। ତୁମେ ଓ ତୁମ ଛୁଆଙ୍କର ଜୀବନ ନେବା ମୋର କୌଣସି ପ୍ରକାର ଅଧିକାର ନାହିଁ। ଏହା କହି ସେ ପ୍ରଥମ ବୃକ୍ଷଟି ନଦୀ ପାଣିରେ ଭାସି ଭାସି ଚାଲିଗଲା। ଆଉ ଗଲାବେଳେ କହିଲା, ମୋର ଏଇ ଭୁଲ ପାଇଁ ମୋତେ କ୍ଷମା କରିଦେବ। ଏତିକି ଶୁଣିଲା ପରେ ସେ ଛୋଟିଆ ପକ୍ଷୀଟି ନିଜକୁ ଛୋଟ ମନେ କଲା ସତ। ଆଉ ଏଇ କାହାଣୀଟି ଏତିକିରେ ସରିଗଲା। ଆମେ ଏଇ କାହାଣୀରୁ ଏତିକି ହିଁ ଶିଖିଲେ, କାହାଙ୍କ ବାରଣକୁ ଆମେ ତା'ର ନିଷ୍ଠୁରତାର ଭାବ ବୋଲି କହିପାରିବାନି। କିଏ ଜାଣିଛି ତାଙ୍କ ବାରଣ ପଛରେ ଆମର ମଙ୍ଗଳ ଲୁଚି ରହିଛି। ଆମେ କେବେ ବି ଜାଣିନଥାଉ କେଉଁ ଲୋକ କେଉଁ ପରିସ୍ଥିତିରେ ଅଛନ୍ତି। ତେଣୁ କାହାଙ୍କର ଅତୀତକୁ ଦେଖି ବର୍ତ୍ତମାନ ଓ ବର୍ତ୍ତମାନକୁ ଦେଖିକି ଭବିଷ୍ୟତର ତୁଳନା କରିବା ଅନୁଚିତ। ମୋର এই ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପ୍ଲିଜ୍ এই ଭିଡ଼ିଓଟି ମୋର ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲେ ନମସ୍କାର।